Story of Odia. ଗୋଟିଏ ନାଲି ରଙ୍ଗର ମାଛ କେମିତି ଜଣେ ବଳବାନ ଅହଙ୍କାରୀ ମଣିଷର ଜୀବନ ବଦଳାଇ ଦେଲା, ଆଉ କେମିତି ଜଣେ ଗରିବ ମାଛ ଧରାଳିର ଗୋଟିଏ ଛୋଟ ପ୍ରାର୍ଥନା ଭଗବାନଙ୍କ ନ୍ୟାୟକୁ ଡାକି ଆଣିଲା, ଆସନ୍ତୁ ଜାଣିବା ଏହି ଚମତ୍କାରୀ କାହାଣୀ। ସମୁଦ୍ର କୂଳରେ ଏକ ଛୋଟ ଗାଁ ଥିଲା, ଯେଉଁଠାରେ ରାମୁ ନାମକ ଜଣେ ମାଛ ଧରାଳି ନିଜ ପରିବାର ସହିତ ରହୁଥିଲା। ରାମୁ ବହୁତ ସରଳ ଏବଂ ପରିଶ୍ରମୀ ମଣିଷ ଥିଲା। ତାର ପତ୍ନୀ ଏବଂ ତିନୋଟି ଛୋଟ ପିଲା ସମ୍ପୂର୍ଣ୍ଣ ଭାବେ ତା ଉପରେ ନିର୍ଭର କରୁଥିଲେ। ରାମୁ ପ୍ରତିଦିନ ସକାଳୁ ଅନ୍ଧାର ଥାଉ ଥାଉ ନିଜର ଚିରା ଜାଲ ଧରି ସମୁଦ୍ର ଲହଡ଼ି ସହିତ ଲଢ଼ିବାକୁ ବାହାରି ପଡୁଥିଲା। ଗତ କିଛି ମାସ ହେବ ରାମୁର ଭାଗ୍ୟ ତାକୁ ସାଥ ଦେଉନଥିଲା। କେବେ ଜାଲରେ ଛୋଟ ମାଛ ପଡୁଥିଲେ ତ କେବେ ଜାଲ ଖାଲି ରହୁଥିଲା। ତା ଉପରେ ବହୁତ ଋଣ ହୋଇଯାଇଥିଲା ଏବଂ ସାହୁକାର ତାକୁ ପ୍ରତିଦିନ ଧମକ ଦେଉଥିଲା। କିନ୍ତୁ ଭଗବାନଙ୍କ ଉପରେ ରାମୁର ଅତୁଟ ବିଶ୍ୱାସ ଥିଲା। ଦିନେ ସକାଳେ, ଯେତେବେଳେ ସମୁଦ୍ର ଶାନ୍ତ ଥିଲା, ରାମୁ ନିଜର ଜାଲ ଫିଙ୍ଗିଲା। କିଛି ସମୟ ପରେ ତାକୁ ଅନୁଭବ ହେଲା ଯେ ଜାଲଟି ବହୁତ ଭାରି ଅଛି। ତାକୁ ଲାଗିଲା, ଆଜି ବୋଧହୁଏ ଭଗବାନ ତା କଥା ଶୁଣିଲେ। ସେ ଯେତେବେଳେ ଜାଲଟିକୁ ବାହାରକୁ ଟାଣିଲା, ତାର ଆଖି ଖୋସି ହୋଇଗଲା। ଜାଲରେ ଗୋଟିଏ ବଡ଼ ଆକାରର ଉଜ୍ଜ୍ୱଳ ନାଲି ରଙ୍ଗର ମାଛ ଛଟପଟ ହେଉଥିଲା। ଏହା କୌଣସି ସାଧାରଣ ମାଛ ନଥିଲା। ଏହାର ଚମକ ଏମିତି ଥିଲା, ଯେମିତିକି ସୁନାର ଏକ ଆସ୍ତରଣ ଚଢ଼ା ହୋଇଛି। ରାମୁ ଜାଣିଥିଲା ଯେ ଏହି ମାଛର ମୂଲ୍ୟ ବଜାରରେ ଲକ୍ଷ ଲକ୍ଷ ଟଙ୍କା ହେବ। ସେ ଖୁସିରେ ଆତ୍ମହରା ହୋଇଗଲା ଏବଂ ଭଗବାନଙ୍କୁ ଧନ୍ୟବାଦ ଜଣାଇ କହିଲା, "ହେ ପ୍ରଭୁ, ଆଜି ଏହି ମାଛକୁ ବିକ୍ରି କରି ମୁଁ ମୋର ସବୁ ଋଣ ଶୁଝିଦେବି ଏବଂ ମୋ ପିଲାମାନଙ୍କୁ ପେଟ ଭରି ଖାଇବାକୁ ଦେବି।" ରାମୁ ସେହି ମାଛକୁ ଯତ୍ନର ସହ ଧରି ଘରକୁ ଫେରୁଥିଲା। ସେହି ସମୟରେ ବାଟରେ ବିକ୍ରମ ନାମକ ଜଣେ ବ୍ୟକ୍ତି ସହ ତାର ଦେଖାହେଲା। ବିକ୍ରମ ଗାଁର ସବୁଠାରୁ ଶକ୍ତିଶାଳୀ ଏବଂ ଅହଙ୍କାରୀ ଲୋକ ଥିଲା। ସେଇ ନିଜର ଶାରୀରିକ ଶକ୍ତି ବଳରେ ଲୋକଙ୍କୁ ଡରାଇବାକୁ ନିଜର ଅଧିକାର ବୋଲି ଭାବୁଥିଲା। ଯେତେବେଳେ ବିକ୍ରମର ନଜର ସେହି ମୂଲ୍ୟବାନ ମାଛ ଉପରେ ପଡ଼ିଲା, ତା ମନରେ ଲୋଭ ଆସିଗଲା। ସେ ରାମୁର ବାଟ ଓଗାଳି କହିଲା, "ଏଇ ମାଛ ଧରାଳି, ଏହି ମାଛଟି ମୋତେ ଦେଇଦେ।" ରାମୁ ନେହୁରା ହୋଇ କହିଲା, "ମାଲିକ, ଏହି ମାଛଟି ମୋ ପରିବାରର ଭବିଷ୍ୟତ। ଏହାକୁ ବିକ୍ରି କରି ମୋତେ ଋଣ ଶୁଝିବାକୁ ହେବ। ଦୟାକରି ମୋତେ ଯିବାକୁ ଦିଅନ୍ତୁ।" କିନ୍ତୁ ବିକ୍ରମ ମାନିବା ଲୋକ ନଥିଲା। ସେ ଜବରଦସ୍ତି ରାମୁଠାରୁ ମାଛ ଛଡ଼ାଇବାକୁ ଚେଷ୍ଟା କଲା। ରାମୁ ବହୁତ ବିରୋଧ କଲା, କିନ୍ତୁ ବିକ୍ରମର ଶକ୍ତି ଆଗରେ ସେ ତିଷ୍ଠି ପାରିଲାନି। ବିକ୍ରମ ରାମୁକୁ ଧକ୍କା ଦେଇ ତଳେ ପକାଇଦେଲା ଏବଂ ମାଛଟିକୁ ଛଡ଼ାଇ ନେଇଗଲା। ବିକ୍ରମ ଯେତେବେଳେ ସେହି ମାଛକୁ ଜୋରରେ ଧରିଲା, ମାଛଟି ନିଜର ସମସ୍ତ ଶକ୍ତି ଲଗାଇ ବିକ୍ରମର ବୁଢ଼ା ଆଙ୍ଗୁଠିକୁ ଜୋରରେ କାମୁଡ଼ି ଦେଲା। ବିକ୍ରମ ଯନ୍ତ୍ରଣାରେ ଚିତ୍କାର କରି ଉଠିଲା, କିନ୍ତୁ ରାଗରେ ସେ ମାଛକୁ ଛାଡ଼ିଲାନି। ସେ ମାଛ ଧରି ଚାଲିଗଲା ଏବଂ ରାମୁ ସେଠାରେ ବସି ନିଜ ଭାଗ୍ୟକୁ ଆଦରି କାନ୍ଦିବାକୁ ଲାଗିଲା। ପରଦିନ ବିକ୍ରମର ବୁଢ଼ା ଆଙ୍ଗୁଠିରେ ଭୟଙ୍କର ଯନ୍ତ୍ରଣା ହେଲା। କ୍ଷତ ଗଭୀର ହୋଇ ନୀଳ ପଡ଼ିବାକୁ ଲାଗିଲା। ସେ ଡାକ୍ତରଙ୍କ ପାଖକୁ ଗଲା। ଡାକ୍ତର ପଟି ବାନ୍ଧିଦେଲେ ଏବଂ 3 ଦିନ ପରେ ପୁଣି ଆସିବାକୁ କହିଲେ। କିନ୍ତୁ 3 ଦିନ ପରେ ଯେତେବେଳେ ପଟି ଖୋଲାଗଲା, ଦେଖାଗଲା ଯେ କ୍ଷତ ଶୁଖିବା ପରିବର୍ତ୍ତେ ଆହୁରି ପଚି ଯାଇଛି। ଡାକ୍ତର ଗମ୍ଭୀର ହୋଇ କହିଲେ, "ବିକ୍ରମ, ଏହି ବିଷ ପୁରା ହାତକୁ ବ୍ୟାପି ଯାଇପାରେ। ଆମକୁ ତୁମର ବୁଢ଼ା ଆଙ୍ଗୁଠି କାଟିବାକୁ ପଡ଼ିବ।" ବିକ୍ରମ ଡରିଗଲା, କିନ୍ତୁ ଜୀବନ ବଞ୍ଚାଇବା ପାଇଁ ସେ ଆଙ୍ଗୁଠି କାଟିଦେଲା। ତାକୁ ଲାଗିଲା ଏବେ ସବୁ ଠିକ୍ ହୋଇଯିବ। କିନ୍ତୁ ନା, କର୍ମର ଚକ୍ର ଆରମ୍ଭ ହୋଇସାରିଥିଲା। କିଛି ଦିନ ପରେ ତାର ପୁରା ହାତ ପଚିବାକୁ ଲାଗିଲା। ଡାକ୍ତର ପୁଣି ଅପରେସନ କଲେ ଏବଂ ତାର ହାତ ପାପୁଲି କାଟିବାକୁ ପଡ଼ିଲା। ବିକ୍ରମର ଅବସ୍ଥା ଦିନକୁ ଦିନ ଖରାପ ହେବାକୁ ଲାଗିଲା। ଯେଉଁ ଶରୀର ତାର ଗର୍ବ ଥିଲା, ତାହା ଏବେ ଗଳି ଯାଉଥିଲା। ତାର ଅହଙ୍କାର ଚୁରମାର ହୋଇଗଲା। ଦିନେ ଜଣେ ବୃଦ୍ଧ ଲୋକ ତାକୁ ଦେଖି କହିଲେ, "ବିକ୍ରମ, ଏହା କୌଣସି ସାଧାରଣ ରୋଗ ନୁହେଁ। ତୁମେ କଣ କାହା ସହିତ ବହୁତ ଖରାପ କରିଛ। ଯା, ସେହି ମଣିଷକୁ ଖୋଜ। ବୋଧହୁଏ ତାର କ୍ଷମା ହିଁ ତୁମକୁ ବଞ୍ଚାଇ ପାରିବ।" ଯନ୍ତ୍ରଣାରେ ଛଟପଟ ହୋଇ ବିକ୍ରମ ସେହି ସମୁଦ୍ର କୂଳରେ ପହଞ୍ଚିଲା, ଯେଉଁଠାରେ ସେ ରାମୁଠାରୁ ମାଛ ଛଡ଼ାଇଥିଲା। ରାମୁ ଆଜି ବି ସେଠାରେ ଜାଲ ବୁଣୁଥିଲା। ବିକ୍ରମ ତା ପାଦ ତଳେ ପଡ଼ିଗଲା ଏବଂ କାନ୍ଦି କାନ୍ଦି କହିଲା, "ମୋତେ କ୍ଷମା କରିଦିଅ ରାମୁ। ତୁମେ ମୋ ଉପରେ କେଉଁ ଗୁଣି ଗାରେଡ଼ି କରିଦେଲ ଯେ ମୋ ଶରୀର ଗଳି ଯାଉଛି?" ରାମୁ ଶାନ୍ତିର ସହ ବିକ୍ରମକୁ ଉଠାଇଲା ଏବଂ କହିଲା, "ଭାଇ, ମୁଁ କୌଣସି ଗୁଣି ଗାରେଡ଼ି ଜାଣିନାହିଁ। ମୁଁ ତ ଜଣେ ସାଧାରଣ ମାଛ ଧରାଳି। ଯେଉଁଦିନ ତୁମେ ମୋଠାରୁ ମୋ ପରିଶ୍ରମର ଫଳ ଛଡ଼ାଇ ନେଇଥିଲ, ସେଦିନ ମୁଁ କେବଳ ଆକାଶକୁ ଚାହିଁ ଭଗବାନଙ୍କୁ ଏତିକି କହିଥିଲି, ପ୍ରଭୁ, ସେ ମୋତେ ନିଜର ଶକ୍ତି ଦେଖାଇଛି, ତୁ ତାକୁ ନିଜର ଶକ୍ତି ଦେଖାଇ ଦେ। ବିକ୍ରମକୁ ନିଜ ଭୁଲ ବୁଝା ପଡ଼ିଲା। ସେ ବୁଝିଗଲା ଯେ ଯେଉଁ ଶକ୍ତି ଉପରେ ତାର ଅହଙ୍କାର ଥିଲା, ତାହା ଈଶ୍ୱରଙ୍କ ଗୋଟିଏ ବାଡ଼ି ଆଗରେ କିଛି ବି ନୁହେଁ। କାହାଣୀର ଶିକ୍ଷା। ଏହି କାହାଣୀରୁ ଆମକୁ ଏହି ଶିକ୍ଷା ମିଳେ ଯେ ଏକ, କର୍ମ ହିଁ ପ୍ରଧାନ। ଆପଣ ଯେମିତି ମଞ୍ଜି ବୁଣିବେ, ସେମିତି ଫସଲ ଅମଳ କରିବେ।